କାଲି ରାତିରେ ଶୋଇଲା ବେଳେ ଗୋଟିଏ ସ୍ୱପ୍ନ ଦେଖିଲି। ସ୍ୱପ୍ନଟି କ'ଣ ଆଜ୍ଞା ନା ପିଲାମାନଙ୍କର ସ୍କୁଲ ଛୁଟି ହୋଇଯିବ, ଖରା ଛୁଟି। ପ୍ରକୃତରେ ଯିଏ ହଠାତ୍ କିଣି ବନ୍ଦ କରିଛି ତା ପାଦ ତଳେ ମୋର ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ତାଙ୍କ ପାଦ ତଳେ ମୋର ଭୂମିଷ୍ଠ ଅନନ୍ତ କୋଟି ପ୍ରଣାମ। କେତେ ସୁନ୍ଦର କଥା କହିଛନ୍ତି ସିଏ। ସ୍କୁଲ 16 ତାରିଖ ଯାଏଁ ଛୁଟି ହୋଇଯିବ। ଜାଣିପାରିଛନ୍ତି ପ୍ରବଳ ଖରା ହେଉଛି। ପ୍ରକୃତରେ ଆମେ ବି ଅନୁଭୂତି କରୁଛୁ। ମୁଁ ଆଜି ସକାଳେ ଯାଇଥିଲି ଯେଉଁ ଦ୍ୱିପହରେ 11ଟା ଆସିକି ଯାଇଥିଲି ଚଣ୍ଡୀ ଛକ, ଆମ ସ୍ଥାନୀୟ ଚଣ୍ଡୀ ଛକ। ଏତେ ମାନେ ଖରା ଆରମ୍ଭ ହୋଇଗଲାଣି। ହବା 3ଟା ଆସିକି ପିଲାମାନେ ଟ୍ୟୁସନ୍ ଯାଉଛନ୍ତି, ଯେଉଁ ମାନେ ଉତ୍ତାପ ଖାଲି ଅନେଇ ହେଉନି ଖରାକୁ, ଏତେ ଜୋରେ ମାନେ ଏମିତି